ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସବୁ ପାକିସ୍ତାନୀମାନଙ୍କୁ ଓଡ଼ିଶା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ କରି ତୁରନ୍ତ ପାକିସ୍ତାନୀକୁ ତଡ଼ିବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସମସ୍ତଙ୍କୁ ଭାରତ ଛାଡ଼ିବା ପ୍ରକ୍ରିୟାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଛି ନୋଟିସ୍ କାର୍ଯ୍ୟ। ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କେନ୍ଦ୍ରର ନିଷ୍ପତ୍ତିକୁ ଓଡ଼ିଶା ସବୁ ପ୍ରକାର ସାହାଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପହଲଗାମ ହାମଲା ପରେ କଡ଼ା ଆକ୍ସନ ମୋଡରେ ଭାରତୀୟ ସେନା। ଖୋଜି ଖୋଜି ନେଉଛନ୍ତି ବଦଲା। ପାକିସ୍ତାନର ସମସ୍ତ ଭିସାକୁ କରାଯାଇଛି ବାତିଲ। ନିଜ ନିଜ ରାଜ୍ୟରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଶୀଘ୍ର ଚିହ୍ନଟ କରିବାକୁ କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସବୁ ପାକିସ୍ତାନୀମାନଙ୍କୁ ଓଡ଼ିଶା ଛାଡ଼ିବା ପାଇଁ ନିର୍ଦ୍ଦେଶ। ଚିହ୍ନଟ କରି ତୁରନ୍ତ ପାକିସ୍ତାନୀକୁ ତଡ଼ିବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସମସ୍ତଙ୍କୁ ଭାରତ ଛାଡ଼ିବା ପ୍ରକ୍ରିୟାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଛି ନୋଟିସ୍ କାର୍ଯ୍ୟ। ବାଲେଶ୍ୱରରୁ ସ୍ମୃତିରେଖାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।